ଜୟ ଜଗନ୍ନାଥ। ବହୁ ବର୍ଷ ପୂର୍ବେ ଗୋଟିଏ ଗ୍ରାମରେ ଦୁଇ ପଡ଼ୋଶୀ ନିରଞ୍ଜନ ଓ ବିଜୟ ରହୁଥିଲେ। ନିରଞ୍ଜନ ସବୁବେଳେ ହସ ହସ ସଦା ପ୍ରସନ୍ନ, ମାତ୍ର ବିଜୟ ସବୁବେଳେ ଦୁଃଖ ଓ ହତାଶରେ ବଞ୍ଚି ରହେ। ନିରଞ୍ଜନର 5 ଏକର ଉର୍ବର ଜମି ଥିଲା। ବିଜୟ ଭାବିଲା ଯେ ଏହି ଜମି ବୋଧହୁଏ ନିରଞ୍ଜନର ଖୁସିର କାରଣ। ତେଣୁ ସେ ଦିନରାତି କଠିନ ପରିଶ୍ରମ କଲା ଓ ଅର୍ଥ ସଞ୍ଚୟ କରି 6 ଏକର ଜମି କିଣିଲା। ତେବେ ମଧ୍ୟ ଲକ୍ଷ୍ୟ କଲା, ନିରଞ୍ଜନ ଅଧିକ ସନ୍ତୁଷ୍ଟ ମନେ ହେଉଛି। ଏ ଭିତରେ ନିରଞ୍ଜନର ବିବାହ ହୋଇଗଲା। ତାର ପତ୍ନୀ ଦେଖିବାକୁ ଖୁବ୍ ସୁନ୍ଦର। ବିଜୟ ଭାବିଲା, ନିରଞ୍ଜନର ଖୁସିର କାରଣ ଏହାହିଁ ହୋଇଥାଇପାରେ। ତେଣୁ ସେ ବିବାହ କରିବାକୁ ନିଷ୍ପତ୍ତି ନେଲା। ବହୁତ ଖୋଜାଖୋଜି କରି ନିରଞ୍ଜନର ସ୍ତ୍ରୀଠାରୁ ଅଧିକ ସୁନ୍ଦର ଝିଅକୁ ବିବାହ କଲା। ଏବେ ମଧ୍ୟ ବିଜୟର ଖୁସି ନିରଞ୍ଜନର ଖୁସି ସହିତ ସମାନ ହୋଇପାରିଲା ନାହିଁ। କିନ୍ତୁ ବିଜୟ ନିରାଶ ହେଉନଥାଏ। ସେ ତାର ପ୍ରଚେଷ୍ଟା ଜାରି ରଖିଥାଏ। ନିରଞ୍ଜନ ଗୋଟିଏ କୋଠା ବନାଇବାରୁ ବିଜୟ ଦୁଇ ମହଲା କୋଠା ତିଆରି କଲା। ନିରଞ୍ଜନ ପ୍ରତିଦିନ 5 ଜଣ ଲୋକଙ୍କୁ ଅନ୍ନଭୋଜନ ଦାନ ଦେଉଥିବାରୁ ବିଜୟ 10 ଜଣ ଲୋକଙ୍କୁ ଅନ୍ନଭୋଜନ ଦେଲା। କିନ୍ତୁ ପ୍ରତି ମୁହୂର୍ତ୍ତରେ ସେ ଜାଣିପାରୁଥାଏ ଯେ ଏଥିରେ କିଛି ଲାଭ ହେଉନାହିଁ। ନିରଞ୍ଜନ ଅଧିକ ଖୁସି ଜଣାପଡ଼ୁଛି। ବିଜୟ ସବୁବେଳେ ନିରଞ୍ଜନର କ୍ରିୟାକଳାପ ଉପରେ ନଜର ରଖିଥାଏ। ଦେଖୁଥାଏ, ସେ କେତେବେଳେ କ'ଣ କରୁଛି। ସେ ଯେଉଁ କାମ କରୁଥାଏ, ବିଜୟ ତାର ଦୁଇଗୁଣ କାମ କରୁଥାଏ। ତେବେ ମଧ୍ୟ ତାର ସମତୁଲ ସନ୍ତୋଷ ଲାଭ କରିପାରୁ ନଥାଏ। ତାହା ହୋଇଥାଏ ବିଜୟର ଚିନ୍ତାର ପ୍ରଧାନ କାରଣ। ଏପରି ସ୍ଥିତିରେ ଜଣେ ସାଧୁ ସେହି ଗ୍ରାମକୁ ଆସିଲେ। ନିରଞ୍ଜନ ତାଙ୍କୁ ଆଦର ଜଣାଇ ନିଜ ଘରକୁ ନେଇଗଲା ଓ ଭକ୍ତିପୂର୍ବକ ଆଦର ସତ୍କାର କଲା। ତାର ଆଦର ସତ୍କାର ଓ ଭକ୍ତି ଶ୍ରଦ୍ଧାରେ ଖୁବ୍ ପ୍ରଭାବିତ ହୋଇ ସାଧୁ କହିଲେ, "ପୁତ୍ର, ତୁମେ ଯାହା ଚାହୁଁଛ ମୋଠାରୁ ବର ମାଗିପାର। " ନିରଞ୍ଜନ ବିନୀତ ହୋଇ କହିଲେ, "ମୋ ପତ୍ନୀଙ୍କର ସ୍ୱଭାବ ଅତି ଉତ୍ତମ। ମୋର ଯାହା ଅଛି, ସେଥିରେ ମୁଁ ସନ୍ତୁଷ୍ଟ। ମୁଁ ନିଜେ ସନ୍ତୋଷ ରହି ଯଥାସମ୍ଭବ ଅନ୍ୟମାନଙ୍କୁ ସାହାଯ୍ୟ କରିବା କଥା ଚିନ୍ତା କରେ। ମୋର ପରିବାର ସବୁବେଳେ ସୁସ୍ଥ ରୁହନ୍ତି। ମୋର ଏହି ସୌଭାଗ୍ୟ ସବୁବେଳେ ରହିଲେ ହେଲା। ମୋର ଅଧିକ କିଛି ଲୋଡ଼ା ନାହିଁ। ଆପଣ ଆଶୀର୍ବାଦ ଦିଅନ୍ତୁ, ଯେପରି ମୁଁ ଏପରି ଅବସ୍ଥାରେ ସବୁବେଳେ ରହିଥାଏ। " ସାଧୁ ଆନ୍ତରିକତାର ସହ ନିରଞ୍ଜନକୁ ଆଶୀର୍ବାଦ ଦେଇ କହିଲେ, "ଭଗବାନ ତୁମ ଉପରେ ଅଶେଷ କୃପା କରନ୍ତୁ। " ଏହାପରେ ବିଜୟ ସାଧୁଙ୍କୁ ନିମନ୍ତ୍ରଣ କରି ନିଜ ଘରକୁ ନେଇଗଲା। ବିଜୟ ବଡ଼ ଆଡ଼ମ୍ବରରେ ସାଧୁଙ୍କୁ ଅତିଥି ସତ୍କାର କଲା। ତାର ଆତିଥ୍ୟ ସତ୍କାର ନିରଞ୍ଜନଠାରୁ ଦୁଇଗୁଣ ଥିଲା। ସାଧୁ ସନ୍ତୁଷ୍ଟ ହୋଇ ମନଲାଖି ବର ମାଗିବାକୁ କହିଲେ। ବିଜୟ ତୁରନ୍ତ ଇଚ୍ଛାବ୍ୟକ୍ତ କରି କହିଲା, "ମୋ ପଡ଼ୋଶୀ ନିରଞ୍ଜନ କୌଣସି ବିଷୟରେ ମୋଠାରୁ ଅଧିକ ନ ହେଉ, ବାସ୍, ଏତିକି ଆଶୀର୍ବାଦ ମୋ ପାଇଁ ଯଥେଷ୍ଟ। " ସାଧୁ ଆଶ୍ଚର୍ଯ୍ୟ ପ୍ରକଟ କରି କହିଲେ, "ନିଜର ଯାହା ଦରକାର ତାହା ମାଗିନିଅ, କିନ୍ତୁ ଅନ୍ୟର କଥା ଉଠାଅ ନାହିଁ। ଅନ୍ୟ କାହା ବିଷୟରେ ଆଲୋଚନା କରିବା, ନିଜ କଥାରେ ଅନ୍ୟ କାହାକୁ ସ୍ଥାନ ଦେବା ଅଧର୍ମ ଅଟେ। ଏହା ତୁମକୁ ଶୋଭା ପାଉନାହିଁ। " ଏପରି କହି ଚେତାବନୀ ଦେଲେ। ବିଜୟ କହିଲା, "ନିରଞ୍ଜନଠାରୁ ସବୁ ବିଷୟରେ ବଡ଼ ହେବାର ମୋର ଆନନ୍ଦ। ଆପଣ ମୋତେ ସେହି ଆଶୀର୍ବାଦ ଦେଇପାରିବେ ତ ଦିଅନ୍ତୁ, ଅନ୍ୟଥା ମୁଁ ଏହାକୁ ମୋର ଦୁର୍ଭାଗ୍ୟ ବୋଲି ଭାବିନେବି। " ସାଧୁ କିଛି ସମୟ ପାଇଁ ଆଖି ବନ୍ଦ କରିଦେଲେ ଓ ତାପରେ କହିଲେ, "ତୁମ ଇଚ୍ଛା ଅବଶ୍ୟ ପୂରଣ ହେବ; କିନ୍ତୁ ଏଥିପାଇଁ ନିରଞ୍ଜନର ଅନୁମତି ଏକାନ୍ତ ଆବଶ୍ୟକ। " ବିଜୟ ସାଧୁଙ୍କର ଏପରି ସର୍ତ୍ତ ଶୁଣି ନୀରବ ହୋଇଗଲା। ସେ କହିଲା, "ଆପଣ ମୋତେ ପଛକେ ବର ନ ଦେଲେ ନ ଦିଅନ୍ତୁ, କିନ୍ତୁ କେବେବି ଆଶା କରନ୍ତୁ ନାହିଁ ଯେ ନିରଞ୍ଜନ ଏଥିପାଇଁ ଆପଣଙ୍କୁ ଅନୁମତି ଦେବ। " ସାଧୁ କହିଲେ, "ଆରେ ପାଗଳା, ଯଦି ନିରଞ୍ଜନ ଅନୁମତି ଦିଏ, ତେବେ ତୁମେ ଆଗ ଅପେକ୍ଷା ଅଧିକ ସନ୍ତୁଷ୍ଟ ରହିବ, ଅଧିକ ବୈଭବଶାଳୀ ହେବ। ଯଦି ନିରଞ୍ଜନ ଅନୁମତି ନ ଦିଏ, ତେବେ ସେ ତୁମ ତୁଳନାରେ ଖୁବ୍ ତଳକୁ ଖସିଯିବ। ନିରଞ୍ଜନ ଏହି ରହସ୍ୟ ଜାଣେ ନାହିଁ। ତେଣୁ ଉଭୟ ଦିଗରୁ ତୁମର ଫାଇଦା ହେବ। ତୁରନ୍ତ ନିରଞ୍ଜନକୁ ଡାକନ୍ତୁ। " ନିରଞ୍ଜନ ଖବର ପାଇ ବିଜୟ ଘରକୁ ଆସିଲେ। ସେ ବିଜୟର ଇଚ୍ଛା ଜାଣିବା ପରେ କାଳ ବିଳମ୍ବ ନ କରି ଅନୁମତି ଦେଇଦେଲେ। ସାଧୁ ଆଶ୍ଚର୍ଯ୍ୟ ହୋଇ ନିରଞ୍ଜନକୁ କହିଲେ, ପୁତ୍ର, ସବୁ ଲୋକ ଅନ୍ୟଠାରୁ ନିଜକୁ ବଡ଼ ଦେଖିବାକୁ ଚାହାନ୍ତି। ମାତ୍ର ବିଜୟ ତୁମଠାରୁ ବଡ଼ ହେଉ, ସେଥିପାଇଁ ତୁମେ ଅନୁମତି ଦେଇଦେଲ। ମୁଁ ଜାଣିପାରେ କି ତୁମେ ଏପରି କାହିଁକି କଲ? ଏହା ପଛରେ ତୁମର କି ଉଦ୍ଦେଶ୍ୟ ଅଛି? ଆପଣ ମହାତ୍ମା ଅଟନ୍ତି। ଆପଣଙ୍କୁ କେଉଁ କଥା ଅଗୋଚର? ପାଖ ପଡ଼ୋଶୀ ଲୋକ ନିମ୍ନ ସ୍ଥିତିରେ ରହିଲେ ସେମାନଙ୍କ ମନରେ ଦ୍ୱେଷ, ଈର୍ଷା, ଘୃଣାଭାବ ଅଧିକ ସୃଷ୍ଟି ହୁଏ। ସେମାନେ ସର୍ବଦା ଅସୁବିଧାରେ ପକାଇବାକୁ ଚେଷ୍ଟା କରନ୍ତି, ଯାହା ଫଳରେ ମନକୁ ଆଘାତ ଲାଗେ। ସେମାନେ ଯଦି ଆମଠୁ ବଳିକରି ହେବେ, ତେବେ ସେମାନେ ଆମ କଥା ଭୁଲିଯିବେ। ଭାବିବେ ସେମାନଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ କିମ୍ବା ଦୟାପରବଶ ହୋଇ ସାହାଯ୍ୟ କରିବାକୁ ଆସିବେ। ଜଣେ ସବୁବେଳେ ନିଜ ବିଷୟରେ ଭାବିଲେ ନିଜର ଉନ୍ନତି ହୁଏ, ମାତ୍ର ଏଥିରୁ ମିଳୁଥିବା ସନ୍ତୋଷ ଚିରସ୍ଥାୟୀ ନୁହେଁ। ଅନ୍ୟର ଉନ୍ନତି ଚାହୁଁଥିବା ଲୋକକୁ ପୂର୍ଣ୍ଣ ସନ୍ତୋଷ ମିଳେ। ତାର ଖୁସି ଚିରସ୍ଥାୟୀ ଓ ସଦା ଅମଳିନ ରହେ। ତାକୁ କୁହାଯାଏ ନିତ୍ୟ ସନ୍ତୋଷ ଭାବ। ଏହି କଥାରୁ ବିଜୟ ଜାଣିଗଲା ଯେ ନିରଞ୍ଜନର ସନ୍ତୋଷ ପଛରେ କେଉଁ କାରଣ ନିହିତ ଅଛି। ଯଦି ଆପଣ ଏହି କାହାଣୀକୁ ପସନ୍ଦ କରନ୍ତି, ଦୟାକରି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ।